ପରେ ସେ ଯଦି କହିବ ଏଠି ସମସ୍ତଙ୍କ ଆଗରେ ହାତ ଯୋଡ଼ିକି ଆଉ କେବେ କରିବିନି, ଯାହା କରିଛି ଭୁଲ କରିଛି, ତୁ ଯିବାକୁ ଚାହିଁବୁ ମା? ସେ ବଣ୍ଡ ଉପରେ ଦସ୍ତଖତ କଲେ, ହଁ ଲେଖାପଢା କରିବ। କେତେ ପୁରୁଣା ଦେଲେ ମୁଁ ଯିବି। କ୍ଷତିପୂରଣ ମାନେ କଣ? ପଇସା ପଇସା ବାପା ମା ଯେତିକି କଷ୍ଟ କରୁଛନ୍ତି ମୋ ଉପରେ, ସେ କୋଉଠୁ ଆଣିବ ମା? ଯୋଉଟା ଏତେ ଦିନ କାମ ସାର୍ ଘର କରୁଛି। କରିବାକୁ କହିଲେ ଘର ପଇସା ସବୁ ମୁଁ ଖର୍ଚ୍ଚ କରିଦେଇଛି, କୁଆଡେ ଆଣିକି ତାକୁ ଦେବି? ସେଠି ଆସି ତ ତମେ ରହିବ, କେତେ ପଇସା ଖର୍ଚ୍ଚ ହେଇଛି? ସିଏ ମତେ ଅଲଗା କରିଦେଇଛି। କିଏ ଦେଇଛି? ମୁଁ ଅଲଗା କରିଦେଇଛି ନା ତୁ ମତେ ଅଲଗା କରିଦେଇଛୁ? ତମ ଘରେ ରହିବିନି କି ମୁଁ ଅଲଗା ଯାଇକି ରହିବି, ନହେଲେ ତମ ବାପା ମା ଘରେ ମୁଁ ରହିବିନି କହିଲନି କି? ହଁ ସେଇଟା ତ କହିଥିଲି। ହଁ ଆଉ ଅଲଗା ଅଲଗା ପେଣି ଘର କଲି, ପୁରା ହେଇଗଲାଣି। ପେଣି ଯିବାକୁ କାହିଁ ନାଇଁ କରୁଛ? ଆଉ ଫାଇନାଲ ହେଲେ ସିନା ମୁଁ ଯିବି। फाइनल तो ଫାଇନାଲ ତ ଏଇନା ହବ ନା। एटी फाइनल हबो। बाबू सी जो कहूची क्षतिपूरण कथा से क्षतिपूरण तुम जो डेलीवरी हेतला जियो बाबद रे बापा खर्च बापा माँ करथिले जेतिକି केते कष्ट- पैसा खर्च करथिला? ବାପା ହିସାବ କରୁଛୁ। 30,000 ଖଣ୍ଡେ ହବ।